ଛାନ୍ଦ ଆରମ୍ଭରେ ବାଜି ବା ସ୍ୱର ବାଜିବାରୁ ମାୟା ମାରିଚ ତ୍ରାହି ଲକ୍ଷ୍ମଣ ଶବ୍ଦ ଉଚ୍ଚାରଣ କରିବାରୁ ରାମ ସ୍ତବ୍ଧ ହୋଇଗଲେ। ରାମ ଭାବିଲେ ଚନ୍ଦ୍ର ମୃଗ ମାରି ନଥିଲେ, ଆପେ ମରି ସେ ଚନ୍ଦ୍ରଙ୍କର କଳଙ୍କ ହେଲା। ମୁଁ ତ ସହଜରେ ରାମଚନ୍ଦ୍ର, ଏ ମୋ କଳଙ୍କ ହେବ ନାହିଁ ତ? ମାୟା ମୃଗ ଦେହରୁ ଜ୍ୟୋତି ବାହାରି ଦୂଷଣ ରିପୁ ଅର୍ଥାତ୍ ଦୂଷଣ ରାକ୍ଷସ ବଧକାରୀ ରାମଙ୍କର ବପୁ ବା ଦେହରେ ମିଶିଗଲା। ବାଟରେ ଅନୁଜ ଲକ୍ଷ୍ମଣଙ୍କୁ ଭେଟି ପଚାରିଲେ, ସୀତାଙ୍କୁ ଏକତା ବା ଏକାକୀ କରି କିପରି ଆସିଲୁ? ଲକ୍ଷ୍ମଣ କହିଲେ, ତାଙ୍କ ନାମ ସୀତାର ଅର୍ଥ ହେଉଛି ଲଙ୍ଗଳ ମୁନ। ଏହା ସତ୍ୟ। କଟୁ କଥା କହି ମୋ ହୃଦୟ କ୍ଷେତ୍ରକୁ ସେ ବିଦାରଣ କରିଦେଲେ। ତୁମେ ବିଜ୍ଞ ଓ ଯୋଗୀ ମଧ୍ୟ। ସ୍ତ୍ରୀର ଶ୍ରଦ୍ଧା କଥା ନ ଶୁଣିଥିଲେ ଭଲ ହୋଇଥାନ୍ତା। ରାମ କହିଲେ, ଶିବଙ୍କ ଠାରୁ ବଡ଼ ଯୋଗୀ କେହି ଅଛି କି? ସେ ଅର୍ଦ୍ଧ ଅଙ୍ଗରେ ପାର୍ବତୀଙ୍କ କଥା ରାତିଦିନ ଶୁଣୁଛନ୍ତି। ରାମ ଲକ୍ଷ୍ମଣଙ୍କ ସଂଳାପରେ ସ୍ତ୍ରୀ ବାକ୍ୟ ପ୍ରତି ସମ୍ମାନର ସୂଚନା ଭଞ୍ଜଙ୍କର ଏକାନ୍ତ ନିଜସ୍ୱ। ସୀତା ନ ଆସିବା ଦେଖି ରାମ କହିଲେ, ବିନା ଦୋଷରେ ବିମନା ହେଲୁ କାହିଁକି? କରୁଣା ବୃକ୍ଷରେ ନିରାଶ ଫଳ ଫଳେ ନାହିଁ। ବିକଳ ହୋଇ ରାମ କହିଲେ, ମୁଁ ତତେ ଯେତେବେଳେ ସ୍ୱାଧୀନ ଭର୍ତ୍ତୃକା ନାୟିକା ବୋଲି କହେ, ତୁ ତାର ପ୍ରତିବାଦ କରୁ, କାରଣ ଏ ନାୟିକାର ଅଧୀନ ହେଉଛି ସ୍ୱାମୀ। ତୁ ସଂଶୋଧନ କରି ମୋତେ କୁହ ହେ ଭର୍ତ୍ତା, ମୁଁ ତୁମର ଅଧୀନା। ସେ ନାଗରୀ ଶ୍ରେଷ୍ଠା ସୀତା ବିରହୋତ୍କଣ୍ଠିତା ଅର୍ଥାତ୍ ବିରହରେ ବ୍ୟାକୁଳିତା ନାୟିକାମାନଙ୍କ ମଧ୍ୟରେ ଶ୍ରେଷ୍ଠା। ମୋ ବିରହରେ ତା ମନରେ ନୂଆ ନୂଆ ଭାବ ଉଦୟ ହୋଇଥାଏ। ତାର ପଦେ କଥାରେ ତାର କବରୀ ବା କେଶ ବନ୍ଧନ ପାଇଁ ମୁଁ ମୃଗ ଚଉରି ନେଇ ଫେରିଲି। ମୋ ପାଖରୁ ଗଲାବେଳେ ପାଶକ ସଜ୍ଜା ନାୟିକା ହେଇ ନିଜେ ବେଶ ହୁଏ, ନିଜେ ଶଯ୍ୟା ସଜାଡ଼ି ମୋତେ ଅପେକ୍ଷା କରେ। ପୁଷ୍ପବତୀ ହେବା ସମୟରେ ବିପ୍ରଲବ୍ଧା ବା ମାନିନୀ ନାୟିକା ଭଳି ସଙ୍ଗ ତ୍ୟାଗ କରେ। ଆଜି ତ ସେ ଅବସ୍ଥା ନାହିଁ। ସୀତା ତେବେ ଦିଶୁନାହିଁ କାହିଁକି? ଅଭିସାରିକା ନାୟିକା ଭଳି ସୀତା ମୋ ପାଖକୁ ବାରମ୍ବାର ଆସିବାରେ ନିପୁଣା। ପୁରୁଷ ଭୂମିକାରେ ମୋ ସହ ମିଳିତ ହେବାକୁ ଅନୁରୋଧ କରନ୍ତେ ସେ କୃତ୍ରିମ କୋପ କରି କୋପନା ବା ଖଣ୍ଡିତା ନାୟିକା ହେଇଯାଏ। ଏବେ ବିଧାତା ତାକୁ ପ୍ରୋଷିତ ଭର୍ତ୍ତୃକା ନାୟିକା ଅର୍ଥାତ୍ ପ୍ରବାସୀ ସ୍ୱାମୀ ବିରହରେ ଦୁଃଖିନୀ ସ୍ତ୍ରୀ ଭଳି କରାଇଦେଲା କି? ମୋ ଜୀବନେଶ୍ୱରୀ ସୀତା ଜିଇଥିବା ଯାଏ କଳହାନ୍ତରିତା ନାୟିକା ଭଳି କଳହ କରି ମୋ ଠାରୁ ଦୂର ହେବ ନାହିଁ। ତା ହୃଦୟରେ କପଟ ନାହିଁ। ଏବେ ସେଠି ଛଳନାକୁ ଆଶ୍ରା ଦେଲା କିପରି? ଦୁଆର ବନ୍ଧ ପାଖକୁ ଆସି ମୃଗ ଭାର ଥୋଇ ରାମ କହିଲେ, ମୁଁ ବିଳମ୍ବ ପାଇଁ ହଟକପଟ କରି ଲୁଚିଛୁ। ତୁ ତ ସୁଗନ୍ଧା, ଦୂରରେ ଥିଲେ ବି ସୁବାସରୁ ତୋର ଉପସ୍ଥିତି ମୁଁ ଜାଣିପାରିବି। ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ, ବିରଚନେ ରାମ ରାମ ହୋଇଲେ ସ୍ତବଧ। ପିହିଲା କନର ବାଣୀ ବିପଦନ ଗୁଣ ଉପସ୍ଥିତ ହୁଏ ଶୁଣି। ସେନ ମାରୁ ମୋରି ବସିଲା କଳଙ୍କ
ସରୁ ସରୁ ମଧ୍ୟ ଥିରୁ